ଆଜି ମୋ ଶାଳୀର ବାହାଘର ଚାଲୁଥିବା ସମୟରେ ନନା ଆମର ଶୋଇ ପଡ଼ିଲେ କାହିଁକି? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଛୋଟ ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ମୋ ଶାଳୀର ବାହାଘର, ତ ମୋ ସ୍ତ୍ରୀ ଆଉ ମୋ ଝିଅ ଆମେ ତାଙ୍କ ଘରକୁ ଯିବୁ। ତ ମୋ ସ୍ତ୍ରୀ ଏଠି ସଜ ହେବାର ଲାଗିଛି ଯିବା ପାଇଁ, ଆଉ ମୋ ଝିଅ ଆଗରେ ସଜ ହେଇ ତା ଜେଜେ ସାଙ୍ଗରେ ସେ ଖେଳିବାର ଲାଗିଛି। ଆଉ ମୋ ଗାଡ଼ିଟାକୁ ମୁଁ ଧୋଇ ଧାଇ ପୁରା ଚକାଚକ କରିଦେଇଛି। ସେଇଠୁ ମୋ ସ୍ତ୍ରୀ କହିଲି, "ଲୋ, ତୋର ଏବେ ସରିଲା ନା? ଏବେ ଆମେ ଯିବା, ବହୁତ ଡେରି ହେଲାଣି।" ସେ ବି କହୁଛି, "ହଁ, ମୋର ସବୁ ସରିଲାଣି, ଏବେ ଚାଲ ଆମେ ଯିବା।" ଯିବା ସମୟରେ ସେ ପୁଣି କହୁଛି, "ଦେଖନି, ଶାଢ଼ୀଟା ଭଲ ହେଇଛି ନା?" ମୁଁ କହିଲି, "ଶାଢ଼ୀଟା ହଁ, ଭଲ ହେଇଛି, ଚାଲ ଏବେ ଆମେ ଯିବା।" ସୋ ଫାଇନାଲି ଏବେ ଆମେ ସବୁ କାମ ସରିଲା, ଏବେ ଆମେ ଗାଡ଼ିରେ ବସିଲୁ, ବାପାକୁ ଆମେ ଟା ଟା କରି ଏବେ ଆମେ ଗଲୁ। ସୋ ଫାଇନାଲି କିଛି ଘଣ୍ଟା ପରେ ତାଙ୍କ ଘରେ ଆମେ ଯାଇକି ପହଞ୍ଚି ଗଲୁ। ତାଙ୍କ ଟେଣ୍ଟ କାମ, ବନ୍ଧାବନ୍ଧି କାମ, ଲାଇଟ୍ କାମ ସବୁ ଚାଲିଥିଲା। ସେଇ ସମୟରେ ଆମେ ଯାଇକି ପହଞ୍ଚିଲୁ। କିଛି ସମୟ ପରେ ସବୁ କାମ ସରିଗଲା। ତ ରାତିରେ ମୋ ଝିଅ ତାର ବେଲୁନ ଧରି ତା ସାଙ୍ଗମାନଙ୍କ ସହିତ ସେ ତାର ଖେଳିବାର ଲାଗିଛି। ଆଉ ଏପଟେ ମୋ ସ୍ତ୍ରୀକୁ ଦେଖ, ତାକୁ ଭୋକ ଲାଗିଲାଣି ନା କ'ଣ, ସିଏ ମୋ ହାତ ଧରି ଖାସ ଟାଣି ଟାଣି ନଉଛି, "ଚାଲ ଯିବା ଖାଇବା, ଭୋକ ଲାଗିଲାଣି।" ସୋ ଫାଇନାଲି ଖିଆପିଆ ସରିଗଲା ପରେ ବାହାଘର ଆରମ୍ଭ ହେଲା। ଏଠି ଆମର ବାହାଘରରେ ନନା ଆମର ଖାଲି ନଇଁ ପଡ଼ୁଛନ୍ତି। ବାହାଘର କରିବା ଟାଇମ୍ର ତାଙ୍କୁ ନିଦ ଆଇଲା ନା କ'ଣ, ଭଗବାନ ହିଁ ଜାଣନ୍ତି। ସୋ ଫାଇନାଲି ବାହାଘର ସରିଗଲା। ସୋ ଫାଇନାଲି ଘରେ ଆମେ ଆସି ପହଞ୍ଚି ଗଲୁଣି। ବହୁତ ବି ମୁଁ ଟାୟାର୍ଡ ହେଇଗଲିଣି, ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ଯଦି ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୁଁ ମୋ ମିନି ବ୍ଲଗ୍ଟିକୁ ଅଫ୍ କରୁଛି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।